ମୁଁ ଏମିତି ପ୍ରତିଦିନ ମୁଁ ମାନେ ପ୍ରତ୍ୟେକ ଦିନ ମାନେ କିଛି ମାଗିବା ପୂର୍ବରୁ ଭାବିଦେଲେ ବି ପ୍ରଭୁ ମୋତେ ଦାନ ଦିଅନ୍ତି। କିଛି ମାଗିବା ପୂର୍ବରୁ ଜଗନ୍ନାଥ ଯାହା ବି ମୁଁ ଭାବିଦିଏ ଦେଇ ଦିଅନ୍ତି। କିଛି ମତେ ମୁଁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛି। ପ୍ରଭୁ ମତେ ବହୁତ ପରୀକ୍ଷା କରିଛନ୍ତି, ବହୁତ ବି ପ୍ରଭୁ ବେଳେ ବେଳେ କନ୍ଦାନ୍ତି। ମୁଁ କହିଲି ହଉ ଜଗନ୍ନାଥ ଆଉ ତୁମେ ଯାହା ପରୀକ୍ଷା ନେଉଛ ନା ମୁଁ କିନ୍ତୁ ଦେବି, ତା ଦେହରେ ବି ଉତ୍ତୀର୍ଣ୍ଣ ହେଇଯାଇଛି। ଏବେ ଆଉ ପ୍ରଭୁ ସେମିତି କିଛି ନାହିଁ, ମୁଁ ଯାହା ଭାବିଦିଏ ସବୁ ମିଳିଯାଏ। ମୁଁ ମୂଳରୁ ତ ଯାହା ଭାବେ ସବୁ ମିଳେ। ଆଉ ଏତିକି ବି ମୁଁ ଜନସାଧାରଣଙ୍କୁ କହୁଛି, ମାନେ ଜଗନ୍ନାଥ ପ୍ରକୃତରେ ମାନେ ଭାବର ଠାକୁର ସିଏ, ତାଙ୍କୁ କିଛି ମାଗିବା ଆବଶ୍ୟକତା ନାହିଁ। ଭକ୍ତମାନେ ଏଇ ଯେଉଁ ଶ୍ରୀକ୍ଷେତ୍ର ଭକ୍ତ, ଏଇ ଦୁନିଆରେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ମୁଁ ଏତିକି ମାନେ ଜଣାଉଛି କି ପ୍ରଭୁଙ୍କୁ ମାଗିବା କିଛି ଆବଶ୍ୟକତା ନାହିଁ। ମନ ମଧ୍ୟରେ ପ୍ରଭୁଙ୍କୁ ସ୍ମରଣ କରିକି ତାଙ୍କୁ ଭାବି ଦିଅନ୍ତୁ। ଭାବର ଠାକୁର ସିଏ, ଭାବନା ମଧ୍ୟରେ ଅଛନ୍ତି ପ୍ରଭୁ, ସେ ସବୁ ପୂର୍ଣ୍ଣ କରିଦେବେ।